ଆପଣ ମାନେ ଜାଣିଛନ୍ତି ଏ ସରକାରରେ ଧର୍ଷଣ ଏବଂ ହତ୍ୟା ଗୋଟେ ସାଧାରଣ ଜିନିଷ ହୋଇଗଲା। ଏବେ ଡିଏଫଓ ଧର୍ଷଣ ହତ୍ୟା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ, ପିପିଲି ଦେଖନ୍ତୁ, ମାଧବୀ ଦେଖନ୍ତୁ ଏବଂ ଏବେ ମମିତା ଦେଖନ୍ତୁ, କେତେ ଗାଇବି ଭାନୁମତି ପେଢ଼ି ଖୋଲିଲେ ସରିବନି ଆଜ୍ଞା। କିନ୍ତୁ ଯାହାଙ୍କ ପଛରେ ମନ୍ତ୍ରୀ ଅଛନ୍ତି ତାଙ୍କର କିଛି ହଉନି, କେବଳ ଶୁଖିଲାରେ କେସ୍ କରିଦେଉଛନ୍ତି, ସାକ୍ଷ୍ୟ ପ୍ରମାଣ ଅଭାବରୁ ଆମେ ତାଙ୍କୁ ଛାଡ଼ିଦେଲୁ। ତାହେଲେ ଏ ରାଜ୍ୟର ନାରୀ ମହିଳା ମା ଭଉଣୀମାନେ ନ୍ୟାୟ ପାଇବେ କେମିତିଆ? ମାକୁ ସମ୍ମାନ କହୁଛ, ଏଇଗୁଡ଼ାକ ମାକୁ ସମ୍ମାନ? ଗୋଟେ ପାର୍ଟିରୁ ପଦେ ମୁଖ୍ୟମନ୍ତ୍ରୀଙ୍କର ବାହାରୁନି ଯେ ତାଙ୍କ ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ଏଭଳି ଏକ ଜଘନ୍ୟ କଥା, ଯେଉଁଠି ନିରୀହ ଝିଅଟିଏ କାମ କରୁଥିଲା ତାକୁ ତମେ ମାରିଦେଲ ନେଇକିରି ଧର୍ଷଣ କରିକିରି ବା ତାକୁ ନେଇକି ପୋଡ଼ିକି ପୋତିଦେଲ ପ୍ରମାଣ ନଷ୍ଟ କରିବା ପାଇଁ, କ'ଣ ନା ଗୋବିନ୍ଦ ମେହେର ଆଖୁ କିଆରରେ ଜଗିଥିଲା, ପୋଲିସ ହାବୁଡ଼ରୁ ଖସିଗଲା, ଆଖୁ କିଆରରେ ସେ ବସିଥିଲା, ପୋଲିସ ଆସିଲେ ମୋତେ ଧରିବ। ଏଇଥିରୁ ଜାଣୁଥିଲେ କେମିତି ଷଡ଼ଯନ୍ତ୍ର କରାଯାଇଛି। ସେଇ ଯେଉଁ ଡିଏଫଓ ପଛରେ ଅଛନ୍ତି ଜଙ୍ଗଲ ମନ୍ତ୍ରୀ, ଆଙ୍କ ପଛରେ ଅଛନ୍ତି ଆମର ପୋଲିସ ବିଭାଗ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ, ଏବଂ ତାଙ୍କ ସମସ୍ତଙ୍କ ପଛରେ ମନ୍ତ୍ରୀ ରହୁଥିବାରୁ ଏବଂ ମନ୍ତ୍ରୀମାନଙ୍କ ଲୋକମାନେ ଧର୍ଷଣ କଲେ ଏବଂ ହତ୍ୟା କଲେ ତାକୁ ସାତ ଖୁଣ ମାଫ। କିନ୍ତୁ ସାଧାରଣ ଲୋକ ଯଦି କଲରା ଚୋରି କଲା ତାକୁ ବାନ୍ଧିକି ବାଡ଼େଇକି ନେଇଯାଉଛନ୍ତି। ଯଦି ଏହି ସିଙ୍ଗି ଦ୍ୱାରା ଗୋଟେ ଗରିବ ସ୍ତ୍ରୀ ଲୋକ ଦୀପଟିକି ଲକ୍ଷ୍ମୀ ବଳି ତାଟେ ବିକିଲା ତାକୁ ଗୋଇଠା ମାରିବାରେ ନେଇକି ଥାନାରେ ବସାଉଛନ୍ତି। ଏ ହେଲା ଓଡ଼ିଶାର ଆଇନ। ଏଠି ଆଇନ ଦୁଇ ପ୍ରକାର, ଯୋଡ଼ିଏ ବାପର ପୁଅ ଭଳିଆ ଦୁଇ ପ୍ରକାର ଆଇନ, ଯୋଡ଼େ ମୁହଁ ଯୋଡ଼େ କଥା ଯୋଡ଼େ ବାପା ଦୁଇ ପ୍ରକାର ଆଇନ, ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ମନ୍ତ୍ରୀ ଏବଂ ପଇସାବାଲା ପାଇଁ ଆଉ ଗୋଟେ ଆଇନ। ଏହା ବିରୁଦ୍ଧରେ ସିଙ୍ଗିଦ୍ୱାରେ ମହାପ୍ରଭୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଦୋଷୀ ଦଣ୍ଡ ପାଉ ଏବଂ ନିରୀହ ଲୋକ ନ୍ୟାୟ ପାଉ, ତୁ ନହେଲେ ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ।